ଆଜି ଏମିତି କ'ଣ ରୋଷେଇ ହେଇଥିଲା ଯେ ସଙ୍ଗେ ସଙ୍ଗେ ଖାଇବା ଥାଳି ଖାଲି ହୋଇଯାଇଥିଲା। ତାହା ପୁଣି ଭୋକ ନଥାଇକି। ଫ୍ରେଣ୍ଡ ଜୟ ଜଗନ୍ନାଥ ୱେଲକମ୍ କରୁଛି ମୋର ଆଉ ଏକ ମିନି ବ୍ଲଗକୁ। ଯେଉଁ ରେଟ୍ରେ ଗରମ କରୁଛି ସେଇ ତ ହଉନି, ଆଉ ସକାଳୁ ଉଠିବା ଭାରି କଷ୍ଟକର। ସକାଳୁ ସକାଳୁ ଉଠି ମୁଁ ଘର ଓଳିଆରେ ଲାଗି ପଡ଼ିଥିଲି। ଓଳୁ ସେପଟେ କାନ୍ଦ ଶୁଭିଥିଲା, ମୁଁ ସଙ୍ଗେ ସଙ୍ଗେ ଦୌଡ଼ି ଯାଇଥିଲି। ଦେଖିଲା ବେଳକୁ ପଡ଼ିଛି, ଆଉ ମୁଁ ସଙ୍ଗେ ସଙ୍ଗେ ତାକୁ ନେଇ ଆସିଥିଲି। ବାଛ କରି ତାଙ୍କ ପାଖରେ ଛାଡ଼ି ଦେଇଥିଲି। ଏପଟେ ତା ପାଇଁ ପାଣି ଗରମ କରି ଆସି ପିଠା କରିଦେଇଥିଲି ସମସ୍ତେ ଖାଇବା ପାଇଁ। ତାପରେ ଚାଲି ଯାଇଥିଲି ଗାଧେଇବାକୁ। ଆସି ରେଡ଼ି ହୋଇ ସିଧା ବସି ଯାଇଥିଲି ପଖାଳ ବେଲା ପାଖରେ। ଯେଉଁ ରେଟ୍ରେ ଗରମ ହେଉଛି ପଖାଳ ହିଁ କାଫି। ପଖାଳକୁ ଦେଖି ମୁଁ ଆଉ ରହିପାରିଲିନି, ସଙ୍ଗେ ସଙ୍ଗେ ଖାଇବାରେ ଲାଗି ପଡ଼ିଥିଲି। 10-12 ଦିନ ହେଲା ପଖାଳ ଛାଡ଼ି ଦେଇଥିଲି, କାହିଁକିନା ମୋତେ ଥଣ୍ଡା ହେଇଥିଲା। ଆଉ ଆଜି ଖାଇ କି ଶାନ୍ତି ଲାଗିଲା। ଦେଇ ରୋଷେଇ କରିବାକୁ ଆସିଥିଲି। ଆଜି ଆମର କଉ ମାଛ ଝୋଳ ହେଇଥିଲା, ସେଥିପାଇଁ ମାଆ କହିଦେଇଥିଲେ ଯେ ଏଇ ଆଳୁଟି ପକାଇବାକୁ। ସଙ୍ଗେ ସଙ୍ଗେ ଆଳୁ ପକାଇ ତରକାରୀ କରିଦେଇଥିଲି। ପଖାଳ ଏତେ ଖାଇ ଦେଇଥିଲି ଯେ ମୋତେ ଭୋକ ଲାଗୁନଥିଲା। ଶୁଖୁଆ ଛେଚା ହେଇଥିଲା, ତାକୁ ଦେଖି ବସି ପଡ଼ିଥିଲି ଖାଇବାକୁ। ବିଶ୍ୱାସ କରିବେନି, ଭୋକ ନଥାଇକି ବି ମୁଁ ବହୁତ କିଛି ଖାଇ ଦେଇଥିଲି। ଆମ୍ବ ଛେଚା, ଶୁଖୁଆ ବାଇଗଣ ଛେଚା, ଆଜି ତ ଖାଇବାଟା ପୁରା ଜମିଥିଲା।